ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରାଇଭେଟ୍ ପାର୍ଟର କଳାପଣ କିପରି ଦୂର କରିପାରିବେ ତାହାର ଉପାୟ ବତେଇବି। ପ୍ରାଇଭେଟ୍ ପାର୍ଟ କଳା ହେବା ଏହା ଉଭୟ ପୁରୁଷ ଓ ନାରୀମାନଙ୍କ ପାଖରେ ଦେଖାଯାଇଥାଏ। ସାଧାରଣତଃ ଭାବେ ପ୍ରାଇଭେଟ୍ ପାର୍ଟକୁ ଠିକ୍ ଭାବେ ସଫା ନ କରିବା କୌଣସି ପ୍ରକାର ଚର୍ମ ଇନ୍ଫେକ୍ସନ୍ରୁ କଳା ପଡ଼ିଥାଏ। ଆଜି ମୁଁ କିଛି ଘରୋଇ ଉପାୟ ବତେଇବି ଯାହାକୁ ବ୍ୟବହାର କରି ଆପଣମାନେ ପ୍ରାଇଭେଟ୍ ପାର୍ଟର କଳାପଣରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଗାଧୋଇବା ପୂର୍ବରୁ ଫାଳେ ଟମାଟୋକୁ ନେଇ କଳା ପଡ଼ିଥିବା ଜାଗାରେ 5-10 ମିନିଟ୍ ଭଲ ଭାବରେ ଘଷନ୍ତୁ। ତାପରେ ତାକୁ ଗାଧୋଇବା ସମୟରେ ଧୋଇ ନିଅନ୍ତୁ। ଏହା ରେଗୁଲାର କରିବା ଦ୍ୱାରା ଧୀରେ ଧୀରେ ଦେଖିବେ ସେହି ଜାଗାର କଳାପଣ ଦୂର ହୋଇଯାଇଥାଏ। ସେହିପରି ରାତିରେ ଶୋଇବା ପୂର୍ବରୁ ଆପଣ କିଛି ବାଦାମ ତେଲରେ କିଛି କ୍ଷୀର ଏବଂ କିଛି ମହୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆପଣ ସେହି ଜାଗାରେ ଧୀରେ ଧୀରେ ମସାଜ କରନ୍ତୁ। ଦେଖିବେ ଏହା ଆପଣ ଯଦି ରେଗୁଲାର କରୁଥାନ୍ତି ଦେଖିବେ ଆପଣଙ୍କର ପ୍ରାଇଭେଟ୍ ପାର୍ଟର କଳା ପଡ଼ିନଥାଏ ଏବଂ କୌଣସି ପ୍ରକାର ଇନଫେକ୍ସନ୍ ମଧ୍ୟ ହୋଇନଥାଏ। ଯଦି ଆପଣ ସପ୍ତାହକୁ ଥରେ ଚିନି ଗୁଣ୍ଡରେ କିଛି ଲେମ୍ବୁ ରସ ଏବଂ କିଛି ମହୁକୁ ମିଶାଇ ପ୍ରାଇଭେଟ୍ ପାର୍ଟରେ ଚାରିପାଖରେ ହାଲକା ମସାଜ କରି ସ୍କ୍ରବ୍ କରୁଥାନ୍ତି ତାହେଲେ ଆପଣଙ୍କର କଳାପଣ ବହୁତ ଜଲ୍ଦି ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ବହୁତ ଇନଫେକ୍ସନ୍ ହେଉଥାଏ ତାହେଲେ ଆପଣ କିଛି ନିମପତ୍ର ପାଣିକୁ ଭଲ ଭାବରେ ଫୁଟାଇ ତାକୁ ଥଣ୍ଡା କରି ଉଷୁମ ଥିବା ଅବସ୍ଥାରେ ପ୍ରାଇଭେଟ୍ ପାର୍ଟକୁ ସଫା କରିବା ଦ୍ୱାରା ଆପଣ ଦେଖିବେ ଇନଫେକ୍ସନ୍ କମିଥାଏ ଏବଂ ସେହି ଜାଗାର କଳାପଣ ମଧ୍ୟ ଦୂର ହୋଇଥାଏ। ସେହିପରି ଆପଣମାନେ ମନ୍ଦାର ଗଛର ପତ୍ରକୁ ଫୁଟାଇ ସେହି ପାଣିକୁ ଅଳ୍ପ ଉଷୁମ ଥିବା ଅବସ୍ଥାରେ ପ୍ରାଇଭେଟ୍ ପାର୍ଟ ସଫା କରିବା ଦ୍ୱାରା ମଧ୍ୟ ସେହି ଜାଗାର କଳାପଣ ଦୂର ହୋଇଥାଏ ଏବଂ ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହୋଇନଥାଏ। ସପ୍ତାହରେ 2 ଥର ଯଦି ଆପଣ କିଛି ବେସନରେ କିଛି ଦହି ଏବଂ କିଛି ମହୁକୁ ମିଶାଇ ଗୋଟିଏ ଭଲ ପେଷ୍ଟ ବନେଇ ନିଅନ୍ତୁ। ତାପରେ ସେହି ପେଷ୍ଟକୁ ପ୍ରାଇଭେଟ୍ ପାର୍ଟରେ ଲଗାଇ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ସଫା କରି ନିଅନ୍ତୁ। ତାପରେ କିଛି ବାଦାମ ତେଲର ମସାଜ ସେହି ଜାଗାରେ ଦିଅନ୍ତୁ। ଦେଖିବେ ଏହା ଯଦି ଆପଣ ସପ୍ତାହକୁ 2 ଥର କରୁଥାନ୍ତି ଆପଣଙ୍କର ପ୍ରାଇଭେଟ୍ ପାର୍ଟର କଳାପଣ ଦୂର ହେବାକୁ ଲାଗିଥାଏ। ଏଗୁଡ଼ା ସବୁ ଘରୋଇ ଉପାୟ ଅଟେ। ୟାକୁ ଆପଣ ରେଗୁଲାର ୟୁଜ୍ କଲେ ହିଁ ଏହାର ସଠିକ୍ ପରିଣାମ ପାଇପାରିବେ ଏବଂ ଏଥିପାଇଁ ଆପଣଙ୍କର କୌଣସି ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। ବହୁତ ସହଜରେ ଆପଣ ଆପଣଙ୍କର ପ୍ରାଇଭେଟ୍ ପାର୍ଟର କଳାପଣକୁ ଦୂର କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ଘରୋଇ ଉପାୟରେ କିପରି ପ୍ରାଇଭେଟ୍ ପାର୍ଟର କଳାପଣକୁ ଦୂର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ସେୟାର୍ ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।